ଧାରଣା ଆହୁରି ତୀବ୍ରତର ହେବ। ଦରକାର ପଡ଼ିଲେ କରବା ମରନୀତି ଅନୁକରଣ କରିବୁ। ଆମର ଦାବି ହେଉଛି ରାଜ୍ୟରେ ସମସ୍ତ ଗଣଶିକ୍ଷକମାନଙ୍କୁ ନିୟମିତ କରାଯାଉ। ସରକାର ଯେଉଁ ବାରମ୍ବାର ନିର୍ଦ୍ଦେଶନାମା ପ୍ରକାଶ କରି ତାକୁ ୱିଡ୍ରନ୍ କରୁଛନ୍ତି, ସେଥିପାଇଁ ସାଧାରଣ ଗଣଶିକ୍ଷକମାନେ ମନସ୍ତାପରେ ଅଛନ୍ତି। ତେଣୁ ଆଜି ଏ ଆନ୍ଦୋଳନ সেই ମନସ୍ତାପିତ ଗଣଶିକ୍ଷକମାନଙ୍କର ଆନ୍ଦୋଳନ। এই আন্দোলনটা আপনার মানে কেতে বর্ষ ধরে মানে আপনার মানে সরকার পক্ষপাত করে পাখাপাখি 30 ବର୍ଷ ହେଲେ ଆମେ ଚାକିରି କଲୁ ନନ୍ ଫର୍ମାଲ, ତାପରେ ଇଜିଏସ୍ଏ, ତାପରେ ଗଣଶିକ୍ଷକ ଭାବେ ଏମିତି କାର୍ଯ୍ୟ କରୁଛୁ। ଏଇ ଗଣଶିକ୍ଷକ ଭାବେ 2008 ମସିହାରୁ ଆମେ କାର୍ଯ୍ୟ କରି ଆସୁଛୁ। ତେଣୁ ଏପର୍ଯ୍ୟନ୍ତ ପାଖାପାଖି 8 ବର୍ଷ ହେଲେ ମଧ୍ୟ ସରକାର ଏପର୍ଯ୍ୟନ୍ତ ଆମେ ଆପଣ ଏଇ ଯେଉଁ ଧାରଣା ଜାରି ରଖିଛନ୍ତି ବର୍ତ୍ତମାନ ବିଗତ ଦିନରେ ଯେଉଁ ଧାରଣା ଜାରି ରଖିଥିଲେ ଏ ବିଷୟରେ ସରକାର କୌଣସି ଆଲୋଚନାକୁ ଆପଣ ଡାକିଛନ୍ତି ନା ନାହିଁ? ସରକାର ଆମେ ବହୁ ଆଲୋଚନା, ବହୁ ପର୍ଯ୍ୟାଲୋଚନା, ବହୁ ମନ୍ତ୍ରୀ, ବହୁ ଆମର ସଚିବ ସମସ୍ତଙ୍କ ସହିତ ଆଲୋଚନା କଲେ ମଧ୍ୟ ଏହାର ଗୋଟେ ଶେଷ ପର୍ଯ୍ୟାୟରେ କିଛି ନିର୍ଦ୍ଦେଶନାମା ପ୍ରକାଶ ପାଇନି, ଯାହାକି ଗଣଶିକ୍ଷକମାନଙ୍କର ଭବିଷ୍ୟତ ତିଆରି କରିବା। ଆଚ୍ଛା, ଏଇ ଯେଉଁ ବର୍ତ୍ତମାନ ବିଧାନସଭା ଅଧିବେଶନ ଚାଲିଛି, ଏଇ ଯେଉଁ ବିଧାନସଭା ଅଧିବେଶନକୁ ଆଖି ଆଗରେ ରଖିକି ଆପଣଙ୍କର ମାନେ ଆନ୍ଦୋଳନ କରିବାକୁ ବର୍ତ୍ତମାନ ମାନେ ଯାହାକୁ ରାଜରାସ୍ତାକୁ ଆସିଛନ୍ତି, ବିଗତ ଦିନରେ ଆପଣଙ୍କ ପ୍ରତି ଏଭଳି ଯେଉଁ ମାନେ ସରକାର ଯେଉଁ ବୈବାହିକ ମନୋଭାବ ଯେଉଁ ଜାରି ରଖିଥିଲେ ସେ ବିଷୟରେ ଆପଣ ସରକାରଙ୍କୁ କେତେ ଆମେ ଅନେକ ବାର ସରକାରଙ୍କ ଦୃଷ୍ଟିଗୋଚର କରିଛୁ। ସରକାରଙ୍କୁ କହିଲା ମଧ୍ୟ ତା ପାଇଁ କୌଣସି ବିଧିବଦ୍ଧ ନିଷ୍ପତ୍ତି ସରକାର ନେଇନାହାନ୍ତି, ଖାଲି ଆଖି ଦୃଶ୍ୟ ଭାବେ କିଛି ନିଷ୍ପତ୍ତି ନ ନେଲା ଭଳିଆ କାର୍ଯ୍ୟ କରିଛି। ଆଚ୍ଛା, ବର୍ତ୍ତମାନ ଏଇ ଯେଉଁ ସରକାରକୁ ମାନେ ଆପଣ ଏଇ ଯେଉଁ ଯେତିକି ଦିନ ହେଲା ଆପଣ ରହିଛନ୍ତି ବର୍ତ୍ତମାନ ଧାରଣାରେ ମାନେ ରହିଛନ୍ତି, ଆପଣ କେବେ ୟା ଭିତରେ ମାନେ ସରକାରଙ୍କ ତରଫରୁ କୌଣସି ଆଲୋଚନା ପାଇଁ ଆଲୋଚନା ପାଇଁ କୌଣସି ଆଲୋଚନା ପାଇଁ ଆମକୁ ଡାକିନାହାନ୍ତି। ଆଚ୍ଛା, ଆଲୋଚନା ପାଇଁ ଡାକି ନାହାନ୍ତି। ଆଚ୍ଛା, ଆପଣଙ୍କର ମାନେ କେବଳ ଯାହା ଇସ୍ତାହାର ରହିଛି ଯେ ଆମକୁ ମାନେ ନିୟମିତ ରେଗୁଲାର କରାଯିବ ଏବଂ ଆମକୁ ଯାହା ସବୁ ମାନେ ସପ୍ତମ ବେତନ କମିଶନ ଏଇଭଳି ଥରେ ଆପଣଙ୍କର ଯେଉଁ ନିୟମିତ ରେଗୁଲାର କରିବା ଅର୍ଥ ହେଉଛି ଆମକୁ ଯେଉଁ ବାରମ୍ବାର ଅର୍ଡର କରୁଛୁ ତାକୁ ୱିଡ୍ରଲ୍ କରୁଛି, ଏହା ଆମ ସମ୍ପୂର୍ଣ୍ଣ ମାନସିକ ଆଘାତ ଦେଇଛି। ଆମକୁ ସମସ୍ତ ଗଣଶିକ୍ଷକଙ୍କୁ ଲେଭେଲ୍ 5 ଏଲିମେଣ୍ଟାରୀ ଟିଚର ଭାବେ ମାନ୍ୟତା ଦିଆଯାଇ ଖୁବ୍ ଶୀଘ୍ର ଏହା କରାଯିବ।